ଆମ ଚାରିପାଖରେ ଥିବା ବସ୍ତୁ ପଦାର୍ଥ ଗୁଡ଼ିକର ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ନିରୀକ୍ଷଣ କଲେ ଏହି ପରିବର୍ତ୍ତନ ଗୁଡ଼ିକୁ ଦେଖିପାରିବା। ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିଥାଉ। ସେଗୁଡ଼ିକ ହେଲା ବୀଜ ଅଙ୍କୁରିତ ହୋଇ ଉଦ୍ଭିଦରେ ପରିଣତ ହେବା, ଜଳ ବାଷ୍ପରେ ପରିଣତ ହେବା, ସେହିପରି ଜଳ ବରଫରେ ପରିଣତ ହେବା। ତୁମେମାନେ ଲକ୍ଷ୍ୟ କରିଥିବ, ଲୁହାକୁ କିଛି ଦିନ ବାହାରେ ପକାଇଦେଲେ ଲୁହାରେ କଳଙ୍କି ଲାଗିଯାଏ। ସେହିପରି ଦୁଗ୍ଧ ଦହି କିମ୍ବା ଛେନାରେ ପରିଣତ ହୋଇଯିବା। ସେହିଭଳି ଏକ ଶିଶୁ ବୟସ ବ୍ୟକ୍ତିରେ ପରିଣତ ହେବା, ମହମବତୀ ଜଳିବା, ସମୁଦ୍ରରେ ଜୁଆର ଭଟ୍ଟା ସୃଷ୍ଟି ହେବା, ସେହିଭଳି ଋତୁ ପରିବର୍ତ୍ତନ ହେବା ଓ ବିଦ୍ୟୁତ ବଲ୍ବ ଜଳିବା। ଏହିଭଳି କେତେକ ପରିବର୍ତ୍ତନ ପ୍ରାକୃତିକ ଉପାୟରେ ଘଟୁଥିବା ବେଳେ ଅନ୍ୟ କେତେକ ପରିବର୍ତ୍ତନ ମନୁଷ୍ୟକୃତ ହୋଇଥାଏ। ତାହେଲେ ପ୍ରାକୃତିକ ପରିବର୍ତ୍ତନ ଗୁଡ଼ିକ ହେଲା ଓଦା ଲୁଗା ଶୁଖିବା, ବରଫ ତରଳିବା, ସମୁଦ୍ରରେ ଜୁଆର ହେବା, ଫୁଲରୁ ଫଳ ହେବା, ଋତୁ ପରିବର୍ତ୍ତନ ଘଟିବା, ବୀଜ ଅଙ୍କୁରିତ ହୋଇ ଉଦ୍ଭିଦରେ ପରିଣତ ହେବା। ଏହିଭଳି ଅନେକ ପରିବର୍ତ୍ତନ ପ୍ରାକୃତିକ ପରିବର୍ତ୍ତନ। ସେହିଭଳି ମନୁଷ୍ୟକୃତ ପରିବର୍ତ୍ତନ ଗୁଡ଼ିକ ହେଲା କାଠ ଜାଳିବା, ବିଦ୍ୟୁତ ବଲ୍ବ ଜଳିବା, କପାରୁ ସୂତା ହେବା, ସୂତାରୁ ବସ୍ତ୍ର ହେବା। ଏହିଭଳି ଅନେକ ପରିବର୍ତ୍ତନ ମନୁଷ୍ୟକୃତ ପରିବର୍ତ୍ତନ ଅଟେ। ଆଉ କେତୋଟି ପରିବର୍ତ୍ତନ ହେଲା ବିଭିନ୍ନ ପଦାର୍ଥକୁ ନେଇ ଆବଶ୍ୟକୀୟ ବସ୍ତୁ ତିଆରି କରିବା। ଉଦାହରଣ, କାଠରୁ ଟେବୁଲ, ଚୌକି, ଖଟ, ଆଲମାରି ଆଦି ତିଆରି କରିବା। ସେହିଭଳି କପାରୁ ତୁଳା, ତୁଳାରୁ ସୂତା ଓ ସୂତାରୁ ବସ୍ତ୍ର ତିଆରି କରିବା। ସେହିଭଳି ଧାତୁ ଲୁହାରୁ କୋଡ଼ି, କୋଦାଳ, ଶାବଳ, କଣ୍ଟା, ବାଲ୍ଟି, କଡ଼େଇ ଆଦି ତିଆରି କରିବା। ସେହିଭଳି ସୁନାରୁ ବିଭିନ୍ନ ପ୍ରକାର ଚୁଡ଼ି, ହାର ଆଦି ଗହଣା ତିଆରି କରିବା। ସେହିଭଳି ଆଲୁମିନିୟମରୁ ବାକ୍ସ, ତାର, ବାସନକୁସନ ଆଦି ତିଆରି କରିବା। ବର୍ତ୍ତମାନ ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆମେ ଏକ ଉଦାହରଣ ମାଧ୍ୟମରେ ଦେଖିବା। ଗୋଟିଏ ମହମବତୀକୁ ଜଳାଇ ଚିନାମାଟି ପ୍ଲେଟ୍ ଉପରେ ରଖିବା। ଜଳୁଥିବା ମହମବତୀକୁ ବର୍ତ୍ତମାନ ଲକ୍ଷ୍ୟ କରିବା। କ'ଣ ଦେଖିବା? ହଁ, ପ୍ରଥମେ ଆମେ ଦେଖିବା ମହମବତୀଟି ମହମରେ ଯେହେତୁ ତିଆରି, ମହମ ଏକ ଦହନୀୟ ପଦାର୍ଥ ହୋଇଥିବାରୁ ସେଥିରେ ଥିବା ସଳିତାରେ ନିଆଁ ଲଗାଇଲେ ତାହା ଜଳିଥାଏ। ଦ୍ୱିତୀୟରେ, ମହମବତୀ ଜଳିବା ବେଳେ କିଛି ମହମ ତରଳିଯାଏ, ସେଥିରୁ କିଛି ତଳକୁ ବୋହି ଆସେ, ଅବଶିଷ୍ଟ ତରଳ ମହମ ଜଳିଯାଏ। ଆହୁରି ଆମେ ଦେଖିବା, ମହମବତୀ ଜଳିବା ବେଳେ ଆଲୋକ ଓ ଉତ୍ତାପ ଦେଇଥାଏ। ଆମେ ଲକ୍ଷ୍ୟ କରିବା, ଦେଖିବା ମହମବତୀ ଜଳି ସାରିବା ବେଳକୁ ଏହାର ଅଧିକ ଭାଗ ସରିଯାଇଥାଏ, ତାହା ଆଉ ଫେରି ପାଇବା ସମ୍ଭବ ନୁହେଁ। ଏହିସବୁ ତଥ୍ୟକୁ ଅନୁଶୀଳନ କଲେ ଆମେ ଦେଖିବା ଯେ ମହମବତୀର ଜ୍ୱଳନ ବେଳେ ମହମର ଦୁଇ ପ୍ରକାର ପରିବର୍ତ୍ତନ ହୋଇଥାଏ। ପ୍ରଥମତଃ ଦହନ ଓ ତଦନନ୍ତ କ୍ଷୟ। ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଏହା ମଧ୍ୟ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ମହମ ଆଉ ଫେରାଇ ଆଣିହେବ ନାହିଁ। ଦ୍ୱିତୀୟରେ, କିଛି କଠିନ ମହମ ତରଳ ମହମରେ ଓ ସେହି ତରଳ ମହମ ଥଣ୍ଡା ହୋଇ ପୂର୍ବ ପରି କଠିନ ମହମରେ ପରିଣତ ହୋଇଥିବାରୁ ଏହା ଏକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ପ୍ରଥମରେ ଆମେ ଦେଖିଲେ ମହମବତୀର ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ପରିବର୍ତ୍ତନ। ଦ୍ୱିତୀୟରେ ଦେଖିଲେ ମହମବତୀର ପ୍ରତ୍ୟାବର୍ତ୍ତୀ ଓ ଅସ୍ଥାୟୀ ପରିବର୍ତ୍ତନ। ବର୍ତ୍ତମାନ ଆମେ କେତୋଟି ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ପରିବର୍ତ୍ତନର ଉଦାହରଣ ଦେଖିବା। କାଠ ଜଳି ଅଙ୍ଗାର ହେବା, କାରଣ ଅଙ୍ଗାର ଆଉ କାଠ ହୋଇପାରିବ ନାହିଁ। ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ପରିବର୍ତ୍ତନ ଅଟେ। ସେହିଭଳି ଦୁଗ୍ଧ ଦହିରେ ପରିଣତ ହେବା, ଏହା ମଧ୍ୟ ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ପରିବର୍ତ୍ତନ ଅଟେ। ସେହିଭଳି କଞ୍ଚା ଫଳ ପାଚିବା, ଏହା ମଧ୍ୟ ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ପରିବର୍ତ୍ତନ ଅଟେ। କଢ଼ ଫୁଲରେ ପରିଣତ ହେବା, ଏହା ମଧ୍ୟ ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ପରିବର୍ତ୍ତନ ଅଟେ। ସେହିଭଳି ଶିଶୁଟିଏ ବୃଦ୍ଧ ବ୍ୟକ୍ତିରେ ପରିଣତ ହେବା, ଏହା ମଧ୍ୟ ଅପ୍ରତ୍ୟାବର୍ତ୍ତୀ ଓ ସ୍ଥାୟୀ ପରିବର୍ତ୍ତନ ଅଟେ। ସେହିଭଳି ପ୍ରତ୍ୟାବର୍ତ୍ତୀ ଓ ଅସ୍ଥାୟୀ ପରିବର୍ତ୍ତନ ଗୁଡ଼ିକ ହେଲା ବରଫ ତରଳି ଜଳରେ ପରିଣତ ହେବା, ରବର ବ୍ୟାଣ୍ଡକୁ ଟାଣି ଲମ୍ବାଇବା, ଜଳ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହେବା, ଟେବୁଲକୁ ଭାଙ୍ଗି କାଠ ପାଇବା, ବିଦ୍ୟୁତ ବଲ୍ବ ଜାଳିବା। ଏହିଭଳି ଅନେକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଓ ଅସ୍ଥାୟୀ ପରିବର୍ତ୍ତନ ଅଟେ। ଏଥିସହ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା, ଏହା କେଉଁ ପରିବର୍ତ୍ତନ ଅଟେ? ପ୍ରଶ୍ନଟି ଆଉଥରେ, ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା, ଏହା କେଉଁ ପରିବର୍ତ୍ତନ ଅଟେ? ଉତ୍ତରଟି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଲେଖି ପଠାଇବେ। ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟସ୍ କରିବାକୁ ଭୁଲିବା ନାହିଁ।